ତ ମୁଁ ଯେତେବେଳେ ଚାବି ମାଗିଲି କହିଲେ 5000 ଟଙ୍କା ଆମକୁ ଦେ, ତାପରେ ଚାବି ନା, ନହେଲେ ଘରକୁ ଚାଲିକି ଯା। ଠିକ ଅଛି, ଛକ ରାସ୍ତାରେ କିନ୍ନରମାନେ ନିଜକୁ ସଜେଇ ହୋଇ ଅନେକ ସମୟରେ ଆପଣଙ୍କୁ ଟଙ୍କା ମାଗିଥିବେ। ଏ ଅଭିଜ୍ଞତା ବା ଏ ଏକ୍ସପିରିଏନ୍ସ ଆପଣଙ୍କର ବି ରହିଥିବ। ତେବେ ଅନୁଭୂତି ଆପଣଙ୍କର ତିକ୍ତ ରହିଥାଇପାରେ କିମ୍ବା ସୁଖଦ ବି ରହିଥାଇପାରେ। ଅନେକ ସମୟରେ କିନ୍ନରମାନେ ଟଙ୍କା ନେଇ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି, କିନ୍ତୁ କିଛି ବ୍ୟତିକ୍ରମ ଘଟିଛି ଏଠାରେ। ଆଜ୍ଞା, ଆମେ ଆସୁଥିଲୁ ଭାଇର ଜନ୍ମଦିନ ପାଳନ କରିକିରି ପାରାଦ୍ୱୀପରୁ। ଏମାନେ କ'ଣ କରିଛନ୍ତି, ଛକା ମାନେ ମୋ ଭାଇକୁ ଏଠି ଅଟକେଇଛନ୍ତି। ଅଟକେଇକି ମୋ ଭାଇକୁ ମାରିକିରି ତା ଓଠ ପଟ ଫଟେଇ ଦେଇଛନ୍ତି। ଯେତେବେଳେ ମୁଁ ଆସି ମୋ ଭାଇକି ଦେଖେ, ମୋ ଗାଡ଼ିରୁ ଓହ୍ଲେଇ ପଡ଼େ, ସେତେବେଳେ ସେମାନେ ମୋତେ ମାରିକିରି ମୋର ଏହାକି ବିନ୍ଧେଇଛନ୍ତି। ପାରାଦ୍ୱୀପ ଦୋଛକି ନିକଟରେ ଉତ୍ତେଜନା ପ୍ରକାଶ ପାଇଥିଲା। କାରଣ ଥିଲା ଯେ ଆକ୍ରମଣର ଶିକାର ହୋଇଥିଲେ କିନ୍ନରମାନଙ୍କର। ପ୍ରଥମେ ତାଙ୍କ ଗାଡ଼ି ଚାବି ନେଇଯାଇଥିଲେ ଛକ ଜାଗାରେ, ଏହାପରେ ଟଙ୍କା ମାଗିଥିଲେ 5000, ନଦେବା ପରେ ଯୁବତୀମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ, ଆଉ ଏହାପରେ ତାଙ୍କ ଭାଇକୁ ଘୋଷାଡ଼ି ଘୋଷାଡ଼ି ପିଟିଥିବାର ଅଭିଯୋଗ ଆଣିଛନ୍ତି ଯୁବତୀମାନେ। ଅନ୍ୟପକ୍ଷରେ କିନ୍ନରମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ କହିବା କଥା ଯେ ସେମାନେ ତଦନ୍ତ କରିବେ ଅଭିଯୋଗର ଆଧାରରେ। ଏହାପରେ ଯୁବତୀ ଏବଂ ତା ସହିତ ତାଙ୍କ ଭାଇଙ୍କର ଅଭିଯୋଗ କ୍ରମେ ଏକ ଏଫ୍ଆଇଆର୍ ମଧ୍ୟ ଦିଆଯାଇଥିଲା, ଆଉ ଏହାପରେ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେଇଥିଲେ ପୋଲିସ ନିରୀକ୍ଷକ। ମୁଁ ଯେତେବେଳେ ଚାବି ବାଧ୍ୟ କଲି କି ପ୍ଲିଜ୍ ଭୁଲ ହେଇଯାଇ, ତମେ ଚାବିଟା ଦିଅ, ଆମେ ତ ଯାଉଛୁ ଛୋଟ ପିଲାରେ, ଆମ ଚାବିଟା ନେଇ କ'ଣ କରିବୁ, ଆମ କତିରେ ପଇସା ନାହିଁ। ଠିକ୍ ଅଛି, ତ ଟୋଟାଲ ଚାବି ନେଲେ 5000 ଟଙ୍କା ଦେବ, ତାପରେ ଚାବି ନେବୁ। ଠିକ୍ ଅଛି, ତଥାପି ମୁଁ କହିଲି ଠିକ୍ ଅଛି, ମୁଁ ପଇସା ଦେଉଛି, ତଥାପି ଦିଅ। ତ ମୋ ଦିଦିକି ସେ ଅଭଦ୍ର ଭାଷା ଦେଇକି ସୋଦାସୁଦି କଲେ। ଠିକ୍ ଅଛି, ବହୁତ ଅଭଦ୍ର ଭାଷା ଦେଇକି ସୋଦାସୁଦି କଲେ, ତ ମୋତେ ଭଲ ଲାଗିଲାନି। ମୁଁ କହିଲି ତମେ ଆପଣ ଏମିତି କ'ଣ କହୁଛନ୍ତି ମୋ ଦିଦି ଘରଙ୍କୁ, ନା ଆମେ କହିବୁ, ତ ଦିଦି ଗୁରା ସେଇଆ। କଟକ ପାରାଦ୍ୱୀପ ରାଜପଥର ଦୋଛକି ନିକଟରେ କିନ୍ନରମାନଙ୍କ ଦୌରାତ୍ମ୍ୟ ଏହା ପୂର୍ବରୁ ମଧ୍ୟ ରହିଥିବା ଯୁବକମାନେ ଅଭିଯୋଗ କରିଛନ୍ତି, ଏବଂ ଏହା ସହିତ କହିଛନ୍ତି ରାସ୍ତାରେ ଚାଲିଛି କିନ୍ନରମାନଙ୍କ ରାଜ। ମୁଁ ଦିନେ ରାତି 10 ବେଳେ ଫେରିବା ସମୟରେ ସେ ମୋତେ 4 ଜଣ 5 ଜଣ ମାସ ହେଇକିରି ମୋତେ ଗାଡ଼ି ଆଗକୁ ଛିଡ଼ା ହେଇଗଲେ। ମୁଁ ଯେତେବେଳେ ଗାଡ଼ି ଆଗକୁ ଛିଡ଼ା ହେଲେ, ମୁଁ ବାଧ୍ୟ ହେଇକିରି ଗାଡ଼ି ବ୍ରେକ୍ ମାରିଲି। ବ୍ରେକ୍ ମାରିବା ଭିତରେ ଜଣେ ଆସି ମୋ ପଛପଟରୁ ପର୍ସ ଆଉ ମୋ ପ୍ୟାନ୍ କାର୍ଡ଼, ତା ଭିତରୁ ସବୁ କ୍ରେଡ଼ିଟ୍ କାର୍ଡ଼ ସହିତ ସବୁ ନେଇଗଲେ। ତାପରେ ଏମିତି ବିଗତ ପୁଣି 20-25 ଦିନ ପରେ ମୁଁ ଯିବା ଆସିବା କରିବା ଭିତରେ ଆଉ ଜଣେ ଭାଇ ଏଇଠି ବ୍ୟକ୍ତିଗତ କରରେ ବସି କାନ୍ଦୁଥାନ୍ତି। ମୁଁ କହିଲି ଭାଇ କ'ଣ ହେଲା, ଏତେ ରାତିରେ ବସି କାନ୍ଦୁଛ, ନା ମୋର ଏମିତି ପରିସ୍ଥିତି, ମୋଠୁ ଏମିତି ପଇସାପତ୍ର ସବୁ ନେଇଯାଇଛନ୍ତି। ତେବେ କିନ୍ନରମାନେ କ'ଣ ବାସ୍ତବିକ ଟଙ୍କା ପାଇଁ ଏଭଳି କାଣ୍ଡ ଭିଆଉଛନ୍ତି, ଟଙ୍କା ଲୁଟିବା ପାଇଁ ଏଭଳି ପନ୍ଥାକୁ ଅବଲମ୍ବନ କରିଛନ୍ତି କି? ଅନେକ ସମୟରେ କିନ୍ନରମାନେ ଦେହଜୀବୀର କାର୍ଯ୍ୟ ମଧ୍ୟ କରନ୍ତି, ଯେଉଁମାନେ ଟ୍ରକ୍ ଡ୍ରାଇଭରଙ୍କୁ ନିଜର ରୂପର ଜାଲରେ ଫସେଇ ବି ଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ଜିନିଷ ଯାହା ହେଉଛି ତାହା କିଛି ଅଧିକ ହେଲା ପରି ହିଁ ଲାଗୁଛି। ତେବେ ବାସ୍ତବିକ ଘଟଣା ଜାଣିବାକୁ ହେଲେ ପୋଲିସଙ୍କୁ କିନ୍ନରମାନଙ୍କୁ ଧରିବାକୁ ପଡ଼ିବ, ଏବଂ ତାଙ୍କଠାରୁ ସତ କଥା ଆଦାୟ କରିବାକୁ ପଡ଼ିବ କାହିଁକି ସେମାନେ ଆକ୍ରମଣାତ୍ମକ ହେଲେ। ସମସ୍ତ କିନ୍ନର ଖରାପ ନୁହନ୍ତି, କିମ୍ବା ସମସ୍ତଙ୍କର ମନୋବୃତ୍ତି ଲୁଟ୍ କରିବା ବି ନଥାଏ। ତେବେ ଅନେକ ସମୟରେ ନିଜର ଜୀବନ ଜୀବିକା ପାଇଁ କିନ୍ନରମାନେ କେତେବେଳେ ନିଜ ଶରୀରକୁ ବିକ୍ରି କରିଦିଅନ୍ତି କିଛି ଟଙ୍କା ପାଇଁ, ତ କିଛି ସମୟରେ କିଛି ଖରାପ ବା କିଛି ଗୋଟିଏ ଗୋଷ୍ଠୀର କିନ୍ନରମାନେ ଏଭଳି ଆକ୍ରମଣାତ୍ମକ ହୋଇଯାଆନ୍ତି ଏବଂ ଟଙ୍କା ବି ଆଦାୟ କରନ୍ତି। ତେବେ ବାସ୍ତବିକ କ'ଣ ରହିଛି ଏହି କିନ୍ନରମାନଙ୍କର ଚିତ୍ର ଏବଂ ଚରିତ୍ର, ଯେଉଁମାନେ କି ଏହି ଯୁବକ ଯୁବତୀମାନଙ୍କୁ ନିଜ ଦୌରାତ୍ମ୍ୟର ଶିକାର କରେ? ତେବେ ବନ୍ଦର ନଗରୀ ପାରାଦ୍ୱୀପରେ ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।